ହରିଣ ପାର୍କ ଉଠୁ ନାହିଁ, ତେଣୁକରି ସଂଖ୍ୟା କମିଯିବ। ହରିଣ ପାର୍କର ଗୌରବ ଯେଉଁ କଟକର ମାନ ଅଛି ତାକୁ ଆମେ ରଖିବା। ମୁଁ ଗୋଟେ କଥା ମୁଁ ଖୁବ୍ ଶୀଘ୍ର ସାମାଜିକ ସମ୍ମିଳନୀ କରି ଆପଣଙ୍କୁ ସମର୍ଥନ କରିବାକୁ ଯାଉଛି। ହରିଣ ପାର୍କ ଉଠୁ ନାହିଁ, କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଛି, ସେଣ୍ଟ୍ରାଲ୍ ଜୁ ଆକ୍ଟ ଅଛି, ଏବଂ ସୁପ୍ରିମକୋର୍ଟ ହାଇକୋର୍ଟର ନିର୍ଦ୍ଦେଶନାମା ଅଛି। 242 ହରିଣକୁ ଆମେ ରଖିପାରିଲେ ଆମେ ଭିତରେ ରହିବୁ, ଆମକୁ ଏମିତି ନିର୍ଦ୍ଦେଶ ଦିଆଯାଇଛି। ତେଣୁକରି ସଂଖ୍ୟା କମିଯିବ। ହରିଣ ପାର୍କର ଗୌରବ ଯେଉଁ କଟକର ମାନ ଅଛି ତାକୁ ଆମେ ରହିବେ, ଆମେ ସେଇଟାକୁ ପ୍ଲାନ୍ କରୁଛୁ, ତାଙ୍କ ସାଙ୍ଗରେ ସେ ଅନୁଯାୟୀ ଅନୁମତି ବି ଆପ୍ଲାଏ କରୁଛୁ, ଏବଂ କଟକର ଗୌରବକୁ ଆମେ କେବେ ହରିଣ ପାର୍କ ଏବଂ କଟକର ଗୌରବ ସହିତ ଜଡ଼ିତ ଅଛୁ। କିଛି ନାହିଁ, ଆମେ ଗୋଟିଏ କଥା ମୁଁ କହିବି, ପ୍ରେସ୍ କନ୍ଫରେନ୍ସ ଡକୁମେଣ୍ଟ ସେ ବି କହିବେ, ଆମେ କଥା ହେଇଛୁ ସବୁ ସେଇ ପାର୍କ ରହିବ। ହରିଣ ପାର୍କ ସଂଖ୍ୟା କମ୍ ରହିବ, କିନ୍ତୁ ହରିଣ ପାର୍କ ତା ଗୌରବ ରଖା କରିବ। ରାସ୍ତା ରୋଡ୍ ଟିକେ କମିବ, ଏଇଖାନେ 242 ହରିଣ ରହୁଛନ୍ତି, 20 ହରିଣ ରହିଲେ ରାସ୍ତା ଯିବାର ଅସୁବିଧା କ'ଣ? ମାନେ 20 ରହିବେ। ଆମେ ସେଇ ପ୍ଲାନ୍ କରୁଛୁ, ହରିଣ କେବେ ସେଠୁ ହଟିବେ ନାହିଁ, ଆମେ ହରିଣ ପାର୍କ ଗୌରବ ରଖା କରିବୁ। ଆଜ୍ଞା, ହାଇକୋର୍ଟରେ ଆଗରୁ ଆପଣ ଜାଣିଥିବେ ବ୍ୟାକ୍ଗ୍ରାଉଣ୍ଡରେ କେସ୍ ହେଇଥିଲା, ଦେନ୍ ତାପରେ ଆଇ ଥିଙ୍କ ଯେଉଁ କେନ୍ଦ୍ର ସରକାର ତରଫରୁ ବୁଝାନ୍ତି, ଲାଇସେନ୍ସେସ୍ ଦିଅନ୍ତି, ସେ ଲାଇସେନ୍ସ ବି ଆମର ରିଭୋକ୍ ହେଇଗଲା। ଏସେନ୍ସିଆଲି ଆମର ପାର୍କ ବହୁତ ଛୋଟ ଜାଗାରେ, ପାଖାପାଖି 3 ଏକରରୁ କମ୍ ଜାଗାରେ ଚାଲିଛି, ଆଉ 250 ଉପରେ ହେଲେ ରହୁଛି। ସୋ ସେତିକି ତାଙ୍କର ଜମା ରହିବା କଥାରେ, ମାନେ ସିଙ୍ଗିଲ୍ ଡିଜିଟ୍ରେ ସେତିକି ଏରିଆ ରହିବା କଥା। ଇମିଡ଼ିଏଟ୍ଲି ତାପରେ ଚିଫ୍ ସେକ୍ରେଟେରୀ ଲେଭେଲ୍ରେ, ସେକ୍ରେଟେରୀଙ୍କ ଲେଭେଲ୍ରେ ମିଟିଂ ହେଇଥିଲେ 2-3 ଇୟର୍ସ ବ୍ୟାକ୍। ଫରେଷ୍ଟ SASP ଅଛନ୍ତି, ସୋ ଫାଇନାଲି ଗୋଟେ ପ୍ରୋଗ୍ରାମ୍ କରୁଥିଲେ କି କେଉଁଠି ସେଇଟା ସବୁ ଆନିମଲ୍ସକୁ ସିଫ୍ଟ କରାଇବ। ତ ଡେଡିକେଟେଡ଼ଲି ଗୋଟେ ଏରିଆକୁ ସେନ୍ଦକା ଫରେଷ୍ଟ ଭିତରେ ଆଇଡେଣ୍ଟିଫାଏ କରିଛନ୍ତି, ସୋ ଦ୍ୟାଟ୍ ହାବିଟେଟ୍ର ଇମିଡ଼ିଏଟ୍ ଡାଇରେକ୍ଟଲି ଏତେ ଚେଞ୍ଜେସ୍ ହେବ ନାହିଁ କି ଗଲା ପରେ ଅନ୍ନେସେସରି ଫାଟାଲିଟି ହେବ। ସୋ ଏବେ ସବୁ ରେଡ଼ି ହେଲା ପରେ ଷ୍ଟାର୍ଟ ହେଇଛି ଆମର ସିଫ୍ଟିଂ, ଦିନକୁ 15-20 ଏମିତି ଆରମ୍ଭ କରୁଛୁ। ବିକଜ୍ ଆମେ ଯାହା ଶୁଣୁଥିଲୁ କି ଆମେ ବି ଆଗରୁ ଜାଣିନଥିଲୁ, ମୁଭମେଣ୍ଟ ଇଜ୍ ଭେରି ଭେରି କେୟାରଫୁଲି କରିବା କଥା, ଅଦରୱାଇଜ୍ ଇନ୍ ଦ ପ୍ରୋସେସ୍ ଇଟ୍ସେଲ୍ଫ ସେ ଫାଟାଲିଟି ହେବାର କ'ଣ ଚାନ୍ସେସ୍ ଅଛି କହୁଛନ୍ତି ଫରେଷ୍ଟ ଏକ୍ସପର୍ଟସ୍। ସୋ ଭେରି ସ୍ଲୋଲି ଆମେ ନେଇକି ଯାଉଛୁ, ୱିଥିନ୍ ଏ ମନ୍ଥ ଆମେ ଏଣ୍ଟାୟର୍ଲି ସିଫ୍ଟ କରାଇଦେବୁ। ୱି ୱିଲ୍ ଆଡ଼ାପ୍ଟ, ଆମର ଯେଉଁ CMC ଷ୍ଟାଫ୍ ଅଛନ୍ତି ଆମେ ଅନ୍ୟ ଜାଗାରେ ଆମେ ଅନ୍ୟ ପ୍ରୋଜେକ୍ଟସ୍ କରୁ, ତାଙ୍କର କିଛି ଅସୁବିଧା ହେବ ନାହିଁ। ଲାଷ୍ଟ ବି ଗୋଟେ ରହିବ କି ସେ ଲୋକେସନ୍କୁ କ'ଣ କରାଯିବ। ସୋ ଆମର 6 ଲେନିଂରେ କେତେଟା ଯେ ବି ଆକ୍ଚୁଆଲି ଯାଉଛି, ଇନଫ୍ୟାକ୍ଟ ଆମେ ଭଲ କରୁଛୁ, ଭେରି ପ୍ରୋଆକ୍ଟିଭଲି ଷ୍ଟେପ୍ସ ନେଇକି ଏବେ ସିଫ୍ଟ କରିଦେଉଛୁ। ବିକଜ୍ ହଠାତ୍ 6 ଲେନିଂ ଆରମ୍ଭ ହେବା ବେଳେ ଯଦି ସିଫ୍ଟ କରିବା ଅସୁବିଧା ହେବ, ଡିଷ୍ଟର୍ବ ହେବ। ସୋ 6 ଲେନିଂରେ ଯେତିକି ଯେମିତି ଯାଉଛି, ତାପରେ ଯେତିକି ରହିଲା ୱି ୱିଲ୍ ଟେକ୍ ଅପ୍ ଏ ସ୍ମଲ୍ ପ୍ରୋଜେକ୍ଟ ଦେୟାର୍, ବଟ୍ ଆଜ୍ ଅଫ୍ ନାଓ ୱି ଆର୍ ଫୋକସିଂ ଅନ୍ ସିଫ୍ଟିଂ। ସୋ କ'ଣ ଡିୟର୍ ପାର୍କ, ସୋ ଦ୍ୟାଟ୍ ଇଜ୍ ଏବେ ଆକ୍ଚୁଆଲି ପ୍ରୋବ୍ଲେମ୍, ଟେକ୍ନିକାଲ୍ ପ୍ରୋବ୍ଲେମ୍ କ'ଣ ହେଉଛି, ଆମ ପାଖରେ ଲାଇସେନ୍ସ ନାହିଁ। ତ ପ୍ରଥମେ ଆମେ ଲାଇସେନ୍ସକୁ ଆପ୍ଲାଏ କରିବା, ଆଇ ୱିଲ୍ ଟକ୍ ଟୁ ଦ ଡିପାର୍ଟମେଣ୍ଟ ୱାନ୍ସ ହ୍ୱାଟ୍ ଇଜ୍ ଦ ବେଷ୍ଟ ୱେ ଟୁ ଡୁ, ବିକଜ୍ ସେଣ୍ଟିମେଣ୍ଟସ୍ ରହୁଛି, ଆଇ ଅଣ୍ଡରଷ୍ଟାଣ୍ଡ। ସୋ ଲେଟ୍ ମି ଟକ୍, ଆଣ୍ଡ ଯଦି ଲାଇସେନ୍ସ ପାଇଁ ଆପ୍ଲାଏ କଲେ ସେ ଆଲାଓ କରିବେ, ଯେତିକି ଆଲାଉଡ଼୍ ଅଛି ଆଇ ୱିଲ୍ ରିକ୍ୱେଷ୍ଟ ଏଗେନ୍ ଦ ଫରେଷ୍ଟ ଡିପାର୍ଟମେଣ୍ଟ ଟୁ ଗିଭ୍ ସମ୍ ୱାନ୍, ଲେଟ୍ ଅସ୍ ୱେଟ୍ ଫର୍ ଇଟ୍।